ସମ୍ମାନୀୟା ଉତ୍କଳୀୟା ମାତୃସ୍ଥାନୀୟ ଆମର ମା ଭଉଣୀମାନେ, ସମ୍ମାନୀୟ ଆମର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କୁନାମୁନା ଛୋଟ ବଡ଼ ଅଗଣିତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଏ ଅକିଞ୍ଚନ ରବିନାରାୟଣ କୋଟି ବିନମ୍ର ପ୍ରଣାମ କରୁଛି। ତେବେ ହେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଆମେ ଆମର ଅଙ୍ଗିଲି କଥାବସ୍ତୁ ମଧ୍ୟରେ ଆଲୋଚନା କରିବାକୁ ଯିବା, ଦେଖିବା ଅଜ୍ଞତାବଶତଃ ଆମେ କିପରି ଆମର ନିଜର ପିଲାମାନଙ୍କର ସବୁବେଳର ଅମଙ୍ଗଳ ପ୍ରାର୍ଥୀ ହେଉଛେ। ଆମର ଅଜ୍ଞତା ଦୃଷ୍ଟିରୁ କିଛିଟା ଭୁଲ ତ୍ରୁଟି ରହିଯିବା ଦ୍ୱାରା ପିଲାମାନେ ଜୀବନ ସାରା କିପରି ଅଶାନ୍ତି ଭୋଗ କରୁଛନ୍ତି, ଦୁଃଖରେ ସଢ଼ୁଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବାକୁ ଯିବା। ତେବେ ଲକ୍ଷ୍ୟ ଦେବର ସୌଜନ୍ୟ ମଣ୍ଡଳୀ, ଦିନକର ଘଟଣା ହୋଇଛି କ'ଣ, ମୁଁ ଆଜି ଗାଁର ମଣ୍ଡପ ଉପରେ ବସି କେତେଜଣ ଯଜମାନଙ୍କୁ ନେଇ ମୋର ଜଣେ ଯଜମାନଙ୍କର ବିବାହ ଦଶମେଳକ କାର୍ଯ୍ୟକ୍ରମରେ ମୁଁ ଭାରି ବ୍ୟସ୍ତ ଲାଗି ରହିଥାଏ। ଦଶମେଳକ ଦେଖିବା ସମୟରେ ହଠାତ୍ ଅଗତ୍ୟା ଜଣେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ସେ ଜାଗାରେ ଉପଗତ ହୋଇଗଲେ। ଉପସ୍ଥିତ ପରେ ମୋର ବନ୍ଧୁ ମୋତେ ସେଦିନ ଉପହାସ ତାତ୍ସଲ୍ୟ କରି କହିଲେ, ରବି, ତୁମେ ଏଣିକି ଲୋକମାନଙ୍କୁ ଅନେକ ମିଛ ସତ ଭଣ୍ଡି ଧନ ରୋଜଗାର କରୁଛ। ତେବେ ଲକ୍ଷ୍ୟ ଦେବର ସୌଜନ୍ୟ ମଣ୍ଡଳୀ, ଆଜି ବନ୍ଧୁଙ୍କର ଏ ଉକ୍ତିଟି ଶୁଣି ଲୋକମାନଙ୍କ ମଧ୍ୟରେ, ଏତେ ଲୋକଙ୍କ ମଧ୍ୟରେ ମୋତେ ଭାରି ଲଜ୍ଜିତ ଲାଗିଲା। ତଥାପି ମୁଁ ଟିକେ ହସିଦେଇ ବନ୍ଧୁକୁ ପଚାରିଲି, ବନ୍ଧୁ, ଆଜି ତୁମ ମନରେ ଆଜି ଏ ଆଶଙ୍କା କ'ଣ ଦେଖାଦେଲା? କାହିଁକି ଆଜି ଏ କଥା କହିବାକୁ ଗଲ? କ'ଣ ହୋଇଛି ତୁମର? ଲକ୍ଷ୍ୟ ଦେବର ସୌଜନ୍ୟ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ହେ ମୋର ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ମୋର କହିବାର କଥା, ବନ୍ଧୁଙ୍କ ହୃଦୟରେ ଯେଉଁ କ୍ଷେତ ଦେଖାଯାଇଥିଲା, ବାସ୍ତବରେ ଆମେ ସଂସାର କ୍ଷେତ୍ରରେ ଜାଣୁ ଜାଣୁ ଆଜି ସମସ୍ତେ ସେହି ଦୁଃଖ ଭୋଗିବାକୁ ଯାଉଛେ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ କରୁଛି, ଆପଣମାନେ ଆଜି ସେଇ ବନ୍ଧୁଙ୍କର କଥାକୁ ନେଇ ନିଜକୁ ସଜାଡ଼ି ନିଅନ୍ତୁ। ବନ୍ଧୁ ସେଦିନ ହସିଦେଇ ମୋତେ କହିଲେ, ରବି, କିଛି ଖରାପ ଭାବିବ ନାହିଁ ମୁଁ କହିଲି ବୋଲି। ମୁଁ କହିବା କଥା, ଏ ଯେଉଁ ବିବାହ ଦଶମେଳକ କରି ଚାଲିଛ, ଏ ଦଶମେଳକ ମଧ୍ୟରେ ସବୁଠାରୁ ଭଲ ଜଟକ କହୁଛ ରାଜଜୋଟକ। ତେବେ ରାଜଜୋଟକ ଚାରି ପ୍ରକାର। ରାଜଜୋଟକର 1 ନମ୍ବର ଜୋଟକରେ ତୁମେ କହୁଛ ଭଲ ସୁଝିଛି। ତେବେ ଭଲ ସୁଝିବା ଭିତରେ ପିଲାମାନଙ୍କର ଦେଖିଲେ ରାଜଜୋଟକରେ ବିବାହ କରିବାର କିଛି ଦିନ ନ ବିତୁଣୁ, ବିବାହର କିଛି ଦିନ ଗତ ନ ହେଉଣୁ ଦେଖାଯାଉଛି ପାଦରୁ ଅଳତା ନଲିବୁଣୁ, ଝିଅର ପାଦରୁ ଅଳତା ଲଲିବୁଣୁ ସେ ବିଧବା ହେବାକୁ ଯାଉଛି। କେଉଁଠି ଦେଖାଯାଉଛି କିଛି ଦିନ ପରେ ତାଙ୍କ ମଧ୍ୟରେ ବ୍ୟବଚ୍ଛେଦ ଦେଖାଯାଉଛି, ଯିଏକି ଛାଡ଼ବଡ଼ ହୋଇଯାଉଛି। କେଉଁଠି ଦେଖାଯାଉଛି ଯିଏ ରାଜଜୋଟକରେ ଘର ଯିଏକି ବିବାହ କରାଯାଇଛି କିନ୍ତୁ ଦରିଦ୍ରତା ମଧ୍ୟରେ ତାଙ୍କର ଦିନ କାଟୁଛି। କେଉଁଠି ଦେଖାଯାଉଛି ଯେ ସର୍ବଦା ସେ ଅଶାନ୍ତ, ଯିଏକି ସର୍ବଦା କୋଳରେ ସନ୍ତାନଟେ ନଥିବାରୁ ନିସନ୍ତାନ ହୋଇ ସେ ଅତି ଦିନରେ ଦୁଃଖରେ ସଢ଼ି ଦିନ କାଟୁଛି। ତେବେ କହିବାର କଥା ହେଉଛି, ତୁମେ ତ ସବୁଠାରୁ ଭଲ ଜୋଟକ ରାଜଜୋଟକରେ ବିବାହ କାର୍ଯ୍ୟ ସ୍ଥିର କଲ, ତାହେଲେ ଏପରି ସବୁ ଘଟିବାକୁ ଯାଉଛି କାହିଁକି? ଏ ମୋର ଅଗଣିତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି। ଆପଣମାନେ ଏ କଥାର ତାତ୍ପର୍ଯ୍ୟ ଟିକେ ନିଜେ ହୃଦୟକୁ ନିଅନ୍ତୁ। କହିବାର କଥା, ମୁଁ ସେଦିନ ହସି ହସି ବନ୍ଧୁଙ୍କୁ କହିଲି, ବନ୍ଧୁ, ଆପଣ ତ ଆମକୁ କହିଲେ ଏ ମେଳକ ଭିତରେ ଏଇ ନାଁ ସହିତ ଏ ନାଁଟା କିପରି କେଉଁ ଜଟକରେ ଜଟୁଛି ଟିକେ ଦେଖିଦିଅନ୍ତୁ। ଯଦି ସେ ଜଟକଟା କରିବାକୁ ଯାଉଛନ୍ତି କିପରି ନା, ଯଦି ଦେଖୁଛନ୍ତି ଗୋଟେ ଉଚ୍ଚ ବନ୍ଧୁ ଘର, ପୁଅ ହେଉ ବା ଝିଅ ହେଉ, ଯଦି ଦେଖୁଛନ୍ତି ଉଚ୍ଚ ବନ୍ଧୁ ଘର କିମ୍ବା ଚାକିରିଆ କନ୍ୟା କିମ୍ବା ବର, କିମ୍ବା ଦେଖୁଛନ୍ତି ଧନୀ ଘର, କିମ୍ବା ଦେଖୁଛନ୍ତି ଆଗରୁ ଆଭିଜାତ୍ୟପୂର୍ଣ୍ଣ ବଂଶ, ସେ ବରଘର ବା କନ୍ୟା ଘର ଟିକେ ସ୍ଥିର କରିବା ପାଇଁ ପ୍ରାଣପଣେ ଲାଗି ପଡ଼ୁଛନ୍ତି। ତେଣୁ କେଉଁ ଜଟକରେ ଇଏ ସୁଝିବ, ସେଥିପାଇଁ ସେ କ'ଣ କରୁଛନ୍ତି, ନାମ ପରେ ନାମ 18 ନାମ ସୁଝିବା ପର୍ଯ୍ୟନ୍ତ କହି ଚାଲୁଛନ୍ତି। କେଉଁ ନାମରେ ସୁଝିଲା ଖାଲି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନେ ଭଲ ଭାବେ ଜାଣନ୍ତି, ଭଲ ଭାବେ ଜାଣନ୍ତି ଶାସ୍ତ୍ର କହୁଛି କ'ଣ ନା, ବନ୍ଧୁଙ୍କ କହିବା ଅନୁସାରେ ବିବାହ ପାଣିଗ୍ରହଣେ ପଞ୍ଚଦଶ ବର୍ଜନ୍ୟାତ ଦରିଦ୍ରା କୁଳଟା ମୃତା ବିଧବା ସୁତହୀନତା। ବିବାହ ପୂର୍ବରୁ ଏ ଯେଉଁ 5ଟି ଦୋଷ ରହିଛି, ୟା ସମ୍ବନ୍ଧରେ ଟିକେ ମନକୁ ହୃଦୟକୁ ନିଅନ୍ତୁ। ପ୍ରକୃତରେ ଆମେ ଧନ ଲୋଭ କଲେ ହେବ ନାହିଁ କି ଚାକିରି ଲୋଭ କଲେ ହେବ ନାହିଁ କି ଉଚ୍ଚ ବଂଶ ବୋଲି ଅଭିଜାତ୍ୟପୂର୍ଣ୍ଣ ବଂଶ ବୋଲି ଲୋଭ କଲେ ହେବ ନାହିଁ। ଦେଖିବାକୁ ଯିବା, ଧନୀ ହେଉ ଗରିବ ହେଉ, ଯେଉଁ ଝିଅ ସହିତ ଆମେ ପୁଅର ସମ୍ପର୍କ ଯୋଡ଼ିବାକୁ ଯାଉଛେ, ସବୁଦିନ ପାଇଁ ସେ ଶାନ୍ତିରେ ରହିପାରିବେ ନା ନାହିଁ। ବର୍ତ୍ତମାନ ବଡ଼ ଘର ଦେଖି ଆପଣ ଯଦି ବ୍ୟବସ୍ଥା କରୁଛନ୍ତି, ପର ମୁହୂର୍ତ୍ତରେ ସେ ଦାରିଦ୍ରତା ଭୋଗ କରିପାରେ। କାହିଁକି ନା ଆପଣ ଠିକ୍ ବାଟରେ ଚାଲିନାହାନ୍ତି। ତେଣୁ ଶାସ୍ତ୍ରୀୟ ମତ ଅନୁସାରେ ବିବାହ ପାଣିଗ୍ରହଣେ ପଞ୍ଚଦୋଷ ବର୍ଜନ୍ୟାତ୍ ଦରିଦ୍ରା କୁଳଟା ମୃତା ବିଧବା ସୁତହୀନତା। ଯେତେବେଳେ କୌଣସି ଜଟକ କରିବାକୁ ଯାଉଛନ୍ତି, ଯଦି ଆପଣ ନାମ ପରେ ନାମ, ଝିଅ ହେଉ ନାମ ବା ପୁଅର ନାମ, ଏପରି 18ଟା ନ କହି ନିର୍ଦ୍ଦିଷ୍ଟ ତା'ର ନାମ ଦେଖନ୍ତୁ କିମ୍ବା ତା'ର ଜାତକଟି ନିର୍ଦ୍ଦିଷ୍ଟ ଭାବରେ ଦେଖି ବନ୍ଧୁଘର ସ୍ଥିର କରନ୍ତୁ, ପିଲାମାନଙ୍କ ଜୀବନରେ ଶାନ୍ତି ଆସିବ। କିନ୍ତୁ ଅଜ୍ଞତାବଶତଃ ଆମେ ଏଇ ସାଧାରଣ ଟିକେ ଭୁଲ କରିଦେଲେ, ଯେଉଁ ଭୁଲ ଦ୍ୱାରା ହେଉଛି କ'ଣ, ପିଲାମାନେ ଜୀବନ ସାରା ଅଶାନ୍ତି ଭୋଗ କରୁଛନ୍ତି, କେଉଁଠି ଦରିଦ୍ରତା ଭୋଗ କରୁଛନ୍ତି, କେଉଁଠି ନିସନ୍ତାନବତୀ ହେଉଛନ୍ତି, କେଉଁଠି ନିଅସି ରହୁଛନ୍ତି। ଏହିପରି ଭାବରେ ନିଜର ଜୀବନକୁ କଳଙ୍କିତ କରି ଯିଏକି ସଂସାରରୁ ସେମାନେ ବିପଥଗାମୀ ହୋଇ ଯିଏକି ଆତ୍ମହତ୍ୟା କରିବାକୁ ଯାଉଛନ୍ତି, କିଏ କେଉଁଠାରେ ଛାଡ଼ବଡ଼ ହୋଇ ଦିନ କାଟୁଛନ୍ତି। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଯଦି ଦେଖିଲେ କୌଣସି ପଣ୍ଡିତ ଆପଣଙ୍କୁ ଅର୍ଥପ୍ରାପ୍ତି ଉଦ୍ଦେଶ୍ୟରେ କହୁଛନ୍ତି ଏ ଜଟକ ଚଳିଯିବ, ଆପଣ ସେ ଜାଗାରେ ଚିନ୍ତା କରନ୍ତୁ, ଚଳିଯିବ କାହିଁକି? କାହିଁକି ନିର୍ଦ୍ଦିଷ୍ଟ କାହିଁକି ଆମେ ଯିଏକି ମେଳକ ନ ଦେଖିବା? ଆମକୁ ସୋହିଲା ପରିକା ନିର୍ଦ୍ଦିଷ୍ଟ ମେଳକଟିଏ ଦେଖନ୍ତୁ, ଯେଉଁ ମେଳକଟି ଆମର ଶୁଭ ହେବ। ଯଦି ଜ୍ୟୋତିଷ କହିଲେ, ପଣ୍ଡିତେ କହିଲେ ଏ ମେଳକ ଚଳିଯିବ, ହଁ ହେବ, ଏ ହଁ ଭିତରେ ଚଳିଯିବା ଭିତରେ ଆପଣ ଜାଣିଲେ କିଛି ତା ଭିତରେ ତ୍ରୁଟି ରହିଛି। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିଜକୁ ଜାଣନ୍ତୁ, ଏ ଦୋଷରେ ଆମେ ଯଦି ସାମିଲ ହେବା ତେବେ ପିଲାମାନଙ୍କର ଜୀବନ ନଷ୍ଟ ହେବ। ତେଣୁ ହେ ମୋର ଅଗଣିତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ରବିନାରାୟଣ ଆଜି ବିନମ୍ର ପ୍ରଣାମ କରି ଅନୁନୟ କରି କହୁଛି, ଏ ସଂସାରଟା ଏ ହେଉଛି କଳିଯୁଗ। ଏ କଳିଯୁଗରେ ମନ୍ଦଫଳ ସମସ୍ତେ ଭୋଗିବା ପାଇଁ ଆମେ ଯାଉଛେ, କିନ୍ତୁ ଆମେ ହେଲେ ଜ୍ଞାନୀ ଶ୍ରେଷ୍ଠ ମାନବ, ଏତେ ତଳରେ ଆମେ ରହିବା କଥା ନୁହଁ। ଆପଣ ଭଲ ଭାବେ ଟିକେ ଜ୍ଞାନକୁ ପରିମାର୍ଜିତ କରି ଯାହା କରୁଛନ୍ତି ମୂଳଦୁଆଟିକୁ ଷ୍ଟ୍ରଙ୍ଗ କରନ୍ତୁ। ମୂଳଦୁଆରୁ ଯଦି ଆମେ ଯେ ଶୁଭରେ ପାଦ ଦେବା, ତାହେଲେ ଜୀବନ ସାରା ଆମ ଶାନ୍ତିରେ କଟିବ, ଆଉ ପିଲାମାନଙ୍କ ଜୀବନ ଶାନ୍ତି ହେବା ସଙ୍ଗେ ସଙ୍ଗେ ଏ ବିଶ୍ୱ ମଧ୍ୟ ଶାନ୍ତି ହେବ। ତେଣୁ ଏ ଅକିଞ୍ଚନ ରବିନାରାୟଣ ଆପଣମାନଙ୍କ ଚରଣ ତଳରେ ବିନମ୍ର ପ୍ରଣାମ କରି ଏତିକି ମିନତି କରୁଛି, ଆଜି ଆପଣମାନେ ଯଦି ନିଜେ ଟିକେ ଅଜ୍ଞାନତା କରି ଭୁଲକୁ ସୁଧାରି ନଦେବେ, ଏ ଅଜ୍ଞାନତାକୁ ଯଦି ନ ସୁଧାରିବେ, ତାହେଲେ ଆମେମାନେ ଅଶାନ୍ତି ହେବା ସହିତ ପିଲାମାନେ ଜୀବନ ଅଶାନ୍ତିମୟ ହେବ, ଏ ସଂସାର ମଧ୍ୟ ବିଷମ ହୋଇଯିବ। ତେଣୁ ଅକିଞ୍ଚନ ରବିନାରାୟଣ ଆପଣମାନଙ୍କୁ ବିନମ୍ର ପ୍ରଣାମ କରୁଛି, ଆପଣମାନେ ଟିକେ ଜ୍ଞାନକୁ ଘଟାଇ ପିଲାମାନଙ୍କର ମଙ୍ଗଳ ବିଧାନ କରନ୍ତୁ। କାହିଁକି ନା ଆମ ଅଜ୍ଞତାରୁ ଆମ ପିଲାମାନେ ତଳଗତିକୁ ଯାଉଛନ୍ତି, ସେମାନେ ଦୁଃଖ ସହୁଛନ୍ତି। ଆଜି ଏତିକି ଥାଉ, ଆପଣମାନଙ୍କୁ ପୁଣି ଭେଟିବାକୁ ଯିବା ଆଗାମୀ ଅଧ୍ୟାୟରେ। ନମସ୍କାର।